ସମ୍ବାଦ ଓ କୁମାରୋତ୍ସବ ସମିତି ପକ୍ଷରୁ ସ୍ଥାନୀୟ ନାୟକ ପ୍ଲାଜା ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମାଜସେବୀ ଚକ୍ରଧର ମହାପାତ୍ର, ବଦ୍ରି ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସ୍ୱେଚ୍ଛାକୃତ ଭାବେ 40 ଜଣ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କୁମାରୋତ୍ସବ ସମିତିର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ଆୟୋଜନ କରିଥିବା ବେଳେ ସମ୍ବାଦ ଖବରକାଗଜ ଏବଂ କନକ ଟିଭିର ସମସ୍ତ ସାମ୍ବାଦିକ ଏହାକୁ ପରିଚାଳନା କରିଥିଲେ। ରକ୍ତଦାନ ଗୋଟେ ଏମିତି ଜିନିଷ ଲୋକର ଜୀବନ ରକ୍ଷା, ଲୋକର ଜୀବନ ରକ୍ଷା କରିବା କିଛି ଭଲ କାର୍ଯ୍ୟ, ଯାହାଦ୍ୱାରା ଆଗରୁ ଉତ୍ତର ନାହିଁ। ଆଜି ଆମର ଅନୁଷ୍ଠାନ ସ୍ୱାଧୀନ ପଣ୍ଡା ପୁରା ଟିମ୍ ତାଙ୍କର ସେକ୍ରେଟେରୀ ସମସ୍ତେ ଲାଗିଥିଲେ ଏଇ କାମରେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।